Hello everyone, welcome to my channel. ପିଲାମାନେ, ଆମେ ଆଜି ଗୋଟେ ଗପ ଶୁଣିବା। ଗପଟିର ନାଁ ହେଉଛି ସୁନା ଦେଉଥିବା ମାଛ। ମହାରାଷ୍ଟ୍ରର ଗୋଟେ ଗାଁରେ ସମୁଦ୍ର କୂଳରେ ସୁବାସ ନାମରେ ଗୋଟିଏ ମାଛ ଧରାଳି ତାର ସ୍ତ୍ରୀ ଶାନ୍ତା ଆଉ ତାର ଦୁଇ ପିଲାମାନଙ୍କ ସହ ରହୁଥିଲା। ସୁଭାଷ ସବୁଦିନ ମାଛ ଧରିବାକୁ ଯାଉଥିଲା ଆଉ ଶାନ୍ତା ପିଲାମାନଙ୍କର ଦେଖା ଚାହାଁ କରୁଥିଲା। ସେମାନଙ୍କର ସଂସାର ବହୁତ ଭଲରେ ଚଳୁଥିଲା। ଦିନେ ସୁବାସ କହିଲା, "ମୁଁ ଆଜି ମାଛ ଧରିବାକୁ ଯାଉଛି ଆଉ ବହୁତ ମାଛ ଧରିବି, ତେବେ ଯାଇକି ମୁନିଆର ସ୍କୁଲ ଫିସ୍ ଦେଇପାରିବି।" ଶାନ୍ତା କହିଲା, "ଠିକ୍ ଅଛି, ଯାଅ, କିନ୍ତୁ ଅଧିକ ଲୋଭରେ ନିଜର ଜୀବନକୁ ବିପଦରେ ପକାଇବନି।" "ହଁ, ତୁମେ ଚିନ୍ତା କରନି, ମୁଁ ପଳେଇ ଆସିବି।" ସୁବାସ ମାଛ ଧରିବାକୁ ଚାଲିଗଲା। ଅଧିକ ମାଛ ଧରିବା ପାଇଁ ସେ ସମୁଦ୍ରର ପୁରା ମଝିକୁ ଡଙ୍ଗାରେ ପଳାଇଲା। ସୁବାସକୁ ଦେଖିକି ଗୋଟିଏ ମାଛ ଧରାଳି କହିଲା, "ଆରେ ଭାଇ, ସେଠାକୁ ଯାଅନି। ସେଠାରେ ରାଣୀ ମାଛ ରହୁଛି। ତା ପିଲାମାନଙ୍କ ଉପରେ ସଙ୍କଟ ଆସିଲେ ସେ ମାରିବାକୁ ଆସୁଛି। ତୁମ ଜୀବନକୁ ବିପଦ ହୋଇପାରେ।" "ମୋତେ ଘର ଚଳାଇବା ପାଇଁ ଅଧିକ ପଇସା ଦରକାର। ରାଣୀ ମାଛ ଯେମିତି ତା ପିଲାମାନଙ୍କର ଦେଖାଶୁଣା କରୁଛି, ମୁଁ ସେମିତି ମୋ ପିଲାମାନଙ୍କୁ ଖାଇବାକୁ ଦେବି। ତୁମେ ଚିନ୍ତା କରନି, ମୋର କିଛି ହେବନି।" ସୁଭାଷ ସେଇ ମାଛବାଲାର ଗୋଟିଏ ବି କଥା ଶୁଣିଲାନି, ସମୁଦ୍ର ମଝିକୁ ପଳେଇଲା। ଯେମିତି ସୁବାସ ଜାଲ ପକେଇଛି, ରାଣୀ ମାଛର ଗୋଟିଏ ପିଲା ତା ଭିତରେ ପଡ଼ିଗଲା। ଏହା ଦେଖି ରାଣୀ ମାଛ ମାରିବା ପାଇଁ ଆସିଲା ଆଉ ସୁବାସ ପୁରା ଖଣ୍ଡିଆ ଖାବରା ହୋଇଗଲା। ଏହା ଦେଖି କେତେକ ମାଛ ଧରାଳି ସୁବାସକୁ ତା ଘରକୁ ନେଇଗଲେ। ନିଜ ସ୍ୱାମୀକୁ ଏଭଳି ଅବସ୍ଥାରେ ଦେଖି ଶାନ୍ତା ଜୋରରେ କାନ୍ଦିବାକୁ ଲାଗିଲା। ସୁବାସକୁ ଡାକ୍ତର ଦେଖି କହିଲେ, "ଖଣ୍ଡିଆ ଅଧିକ ଗଭୀର ଅଛି। ତାଙ୍କ ଚିକିତ୍ସା ପାଇଁ ଅଧିକ ପଇସା ଦରକାର ହେବ। ମୁଁ ଏବେ କିଛି ଔଷଧ ଦେଇଦେଉଛି, ବାକି ଭଗବାନଙ୍କ ଆଶୀର୍ବାଦ ହିଁ କାମ କରିବ।" ଏବେ ସୁବାସର ଦେହ ଖରାପ ମାସେ ବିତିଗଲା, କିନ୍ତୁ ନା ଔଷଧ କାମରେ ଆସିଲା, ନା ଭଗବାନଙ୍କ ଆଶୀର୍ବାଦ। "ତୁମେ ଚିନ୍ତା କରନି, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଭଗବାନଙ୍କ ଦୟାରୁ ତୁମେ ଠିକ୍ ହୋଇଯିବ।" ରୋଗ ବଢ଼ି ଚାଲିଥିଲା ଆଉ ଘର ଚଳିବାକୁ ମଧ୍ୟ ଅସୁବିଧା ହେଉଥିଲା। ଏବେ ଶାନ୍ତା ପାଖରେ ଦୁଇଟା କାମ ଥିଲା, ଘର ଚଳେଇବା ଆଉ ତା ସ୍ୱାମୀର ଚିକିତ୍ସା କରିବା। ଏବେ ସେ ସ୍ଥିର କରିଦେଲା ଯେ ସେ ରୋଜଗାର କରିବ ଆଉ ଘର ଚଳେଇବ ଆଉ ତା ସ୍ୱାମୀର ଭଲରେ ଚିକିତ୍ସା କରାଇବ। ଶାନ୍ତା ଗୋଟିଏ ବଣିଆ ପାଖରେ ତାର ସୁନା ଜିନିଷ ବନ୍ଧା ପକାଇକି କିଛି ପଇସା ଆଣିଲା। ତାପରେ ମାଛ କିଣିକି ବଜାରରେ ବିକ୍ରି କରିବା ଆରମ୍ଭ କରିଦେଲା। ସବୁଦିନ ଖାଇବା ତିଆରି କରିବା, ସ୍ୱାମୀର ଦେଖାଶୁଣା କରିବା, ମାଛ କିଣି ବଜାରରେ ବିକିବା ତା ପାଇଁ ସହଜ କାମ ନଥିଲା, କିନ୍ତୁ ସେ ସାହସ ଭାଙ୍ଗି ନଥିଲା। ସେ କେତେଦିନ ମାଛ ବିକ୍ରି କରି ପଇସା ଏକାଠି କଲା। ବାସ୍, ଆଉ କିଛି ପଇସା ହୋଇଗଲେ ସେ ତାର ସ୍ୱାମୀର ଚିକିତ୍ସା କରାଇ ପାରିବ ବୋଲି ଭାବିଲା। ଦିନେ ଶାନ୍ତା ମାଛ କିଣିବାକୁ ସମୁଦ୍ର କୂଳକୁ ଗଲା। ସେ ଦେଖିଲା ଯେ ଗୋଟେ ମାଛ ଧରାଳି ରାଣୀ ମାଛର ପିଲାମାନଙ୍କୁ ଧରି ନେଇଥିଲା। ଶାନ୍ତା ବୁଝି ଯାଇଥିଲା ଯେ ରାଣୀ ମାଛ ଏବେ ବହୁତ ରାଗରେ ଆଉ ଦୁଃଖରେ ଥିବ ଆଉ ସେ ଅନ୍ୟ ମାଛ ଧରାଳିମାନଙ୍କୁ ମଧ୍ୟ ହଇରାଣ କରିପାରେ। ସେଥିପାଇଁ ଶାନ୍ତା ତା ପାଖରେ ଥିବା ସମସ୍ତ ଜମା ପଇସାରେ ସବୁ ମାଛ କିଣିନେଲା ଆଉ ସମୁଦ୍ର କୂଳରେ ନେଇକି ଛାଡ଼ିଦେଲା। ପିଲାମାନେ ରାଣୀ ମାଛ ପାଖରେ ଯାଇ ପହଞ୍ଚିଗଲେ। ନିଜ ପିଲାମାନଙ୍କୁ ଦେଖି ସୁନା ରାଣୀ ମାଛ ବହୁତ ଖୁସି ହୋଇଗଲା। କିନ୍ତୁ ସବୁ ପଇସା ସରିଗଲା ପରେ ଶାନ୍ତା ବହୁତ ଦୁଃଖୀ ହୋଇଗଲା ଆଉ ସମୁଦ୍ର କୂଳରେ ବସିଲା। ସେତେବେଳେ ରାଣୀ ମାଛ ସମୁଦ୍ର କୂଳକୁ ଆସିଲା ଆଉ କହିଲା, "ତୁମ ଦୁଃଖର କାରଣ ମୁଁ। ମୋ ଲାଗି ତୁମ ସ୍ୱାମୀଙ୍କର ଦେହ ଖରାପ ହେଲା, ଅଥଚ ତୁମେ ମୋ ପିଲାମାନଙ୍କ ଜୀବନ ବଞ୍ଚାଇଲ। ତୁମେ ବହୁତ ଦୟାଳୁ ଆଉ ସଚ୍ଚୋଟ ଅଟ, ସେଥିପାଇଁ ତୁମ ସହ କେବେ ଖରାପ ହେବ ନାହିଁ।" ତାପରେ ରାଣୀ ମାଛ ତା ମୁହଁରୁ ତିନୋଟି ହୀରାର ମୁଦି ବାହାର କଲା ଆଉ କହିଲା, "ଏଥର ତୁମର ସାରା ଜୀବନ ଖୁସିରେ ବିତିଯିବ।" ଶାନ୍ତା ନିଜ ଘରେ ପହଞ୍ଚିଲା ଆଉ ସବୁ କଥା ତା ସ୍ୱାମୀ ଆଗରେ କହିଲା। ଏହା ଶୁଣି ସୁବାସର ଆଖିରେ ଲୁହ ଆସିଗଲା ଆଉ କହିଲା, "ଆଜି ମୁଁ ଜାଣିଲି, ମୋ ଲୋଭ କାରଣରୁ ମୋତେ ଦଣ୍ଡ ମିଳିଛି ଆଉ ତୁମ ସଚ୍ଚୋଟପଣ ଯୋଗୁଁ ତୁମକୁ ହୀରାର ମୁଦି ମିଳିଛି।" ପୁଣି ସୁବାସ ତାର ପରିବାର ସହିତ ସମୁଦ୍ର କୂଳକୁ ଗଲା ଆଉ ରାଣୀ ମାଛକୁ ଧନ୍ୟବାଦ ଜଣାଇଲା। ପିଲାମାନେ, ଆମେ ଏଥିରୁ ଏହି ଶିକ୍ଷା ପାଇଲୁ ଯେ ବିପଦ ବେଳେ ଆମେ ହାର ମାନିବା ନାହିଁ ଆଉ ଲୋଭ ଛାଡ଼ିକି ଆମେ ଠିକ୍ ରାସ୍ତାରେ ଚାଲିବା, କାହିଁକି ନା ଅନ୍ୟମାନଙ୍କର ଖରାପ ଚିନ୍ତା ଯିଏ କରେ, ତାର ସବୁବେଳେ ଖରାପ ହୁଏ। ଅନ୍ୟର ଭଲ ଚିନ୍ତା କଲେ ସବୁବେଳେ ଭଲ ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you for watching.